ଆଜି ସାରା ଭାରତରେ ଉଡ଼ୁଛି ତିରଙ୍ଗା ପୂର୍ଣ୍ଣ ସ୍ୱାଧୀନତା ବୋଲି, ହେଲେ ଭିଟାମାଟି ଛାଡ଼ି ପେଟ ପୋଷିବାକୁ ଆଜି ମୁଁ ଦାଦନ ଗଲି। ମୁଁ କେମିତି ସ୍ୱାଧୀନ ହେଲି? ବାକ୍ ସ୍ୱାଧୀନତା ନାହିଁ ମୋର ଏଠି, ଦିନ ରାତି ମୁଁ ମରେ ଖଟି ଖଟି, ମୁଣ୍ଡ ଗୁଞ୍ଜିବାକୁ ବାସ ଖଣ୍ଡେ ନାହିଁ, ଭିକ୍ଷା କରେ ବୁଲି ବୁଲି। ମୁଁ କେମିତି ସ୍ୱାଧୀନ ହେଲି? ସ୍ୱାର୍ଥପର ସବୁ କିଏ ବା କାହାରି, ଭାଇ ପରା ଏଠି ଭାଇର ବୈରୀ। ଭୁଷୁଡ଼ି ଯାଇଛି ଅହିଂସାର ଦୁର୍ଗ, ସଭିଙ୍କ ହୃଦୟ ହିଂସା ଘୃଣା ଭୋଗ, ରକ୍ତରେ ଖେଳେ ମୁଁ ହୋଲି। ମୁଁ କେମିତି ସ୍ୱାଧୀନ ହେଲି? ସ୍ୱାଧୀନତାର ଏ ଦୀର୍ଘ ବର୍ଷ ପରେ କହିପାରେନି ମୁଁ କଥା ଉଚ୍ଚ ସ୍ୱରେ, ହଜିଗଲା ମୋର ବାକ୍ ସ୍ୱାଧୀନତା, ବା ସେଠି ମୁଁ ନଷ୍ଟଭ୍ରଷ୍ଟ ନେତା, ମୁଁ ଅପାଠୁଆଟିଏ ବୋଲି। ମୁଁ କେମିତି ସ୍ୱାଧୀନ ହେଲି? ନିରୀହ ମଣିଷ ହୁଅଇ ଶୋଷଣ ଦ୍ୱୀପରେ ଏଠି ନାରୀର ଧର୍ଷଣ, ନ୍ୟାୟ ମିଳେ ନାହିଁ ଧର୍ଷିତା ବୋଲି ମୁଁ ଆତ୍ମହତ୍ୟା ବାଛି ନେଲି। ମୁଁ କେମିତି ସ୍ୱାଧୀନ ହେଲି? ମଣିଷ ପୋଛିବ ମଣିଷର ଲୁହ, ହୃଦୟରୁ ଯିବ ହିଂସା ଦ୍ୱେଷା ଦ୍ରୋହ, ଭୁଷୁଡ଼ିବ ଉଚ୍ଚ ନିଚର ପ୍ରାଚୀର, ଶାଣିତ ହୋଇବ ନିରୀହର ସ୍ୱର, କହିବି ମୁଁ ମନ ଖୋଲି, ମୁଁ ପୂର୍ଣ୍ଣ ସ୍ୱାଧୀନ ହେଲି, ମୁଁ ପୂର୍ଣ୍ଣ ସ୍ୱାଧୀନ ହେଲି, ମୁଁ ପୂର୍ଣ୍ଣ ସ୍ୱାଧୀନ ହେଲି।